ପାଣି ପାଇଁ ଡହଳ ବିକଳ 1000 ଅଧିକ ଲୋକ ଶୋଷ ମେଟାଉଛି ଗୋଟିଏ ନଳକୂପ ବର୍ଷକ 12 ମାସ ବିଦ୍ୟାଳୟ ପରିସରରେ ଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି କଣାସ ତ୍ରିଲୋଚନପୁର ପଞ୍ଚାୟତର ଗାଉପଡ଼ା ଗ୍ରାମର ଲୋକମାନେ ବାଧ୍ୟ ହୋଇ ଲୋକେ ପୋଖରୀର ଦୂଷିତ ଜଳ ବ୍ୟବହାର କରୁଛନ୍ତି କଣାସ ବ୍ଲକ ବିଡିଓ କହିଛନ୍ତି ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ ଗୋଟିଏ ନଳକୂପକୁ ହଜାରେରୁ ଅଧିକ ଲୋକ ବର୍ଷକ 12 ମାସ ପାଣି ପାଇଁ ଡହଳ ବିକଳ ପୁରୀ ଜିଲ୍ଲା କଣାସ ବ୍ଲକ ତ୍ରିଲୋଚନପୁର ଗାଉପଡ଼ାର ଲୋକେ ଗାଉପଡ଼ା ବିଦ୍ୟାଳୟରେ ଥିବା ଏକମାତ୍ର ନଳକୂପ ଗାଁ ଯାକର ଶୋଷ ମେଣ୍ଟାଉଛି ଗାଁକୁ ପାଇପ୍ ଲାଇନ୍ ବିଛାଯାଇଛି ଷ୍ଟାଣ୍ଡପୋଷ୍ଟ ବି ନିର୍ମାଣ ହୋଇଛି କିନ୍ତୁ ଲୋକେ ପାଣି ପାଇବା ପୂର୍ବରୁ ଏସବୁ ନଷ୍ଟ ହୋଇଗଲାଣି ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଗୋଟିଏ ନଳକୂପ ଏତେ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ହେଉନଥିବାରୁ ଲୋକମାନେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି ନଈକି ଯାଉଛୁ ପାଣି ପାଇଁ କିନ୍ତୁ ପାଣିର ସୁବିଧା କିଛି ନାହିଁ ଯେଉଁଠି ଗାଈ ଗୋରୁ ଗାଧୋଉଛନ୍ତି ଗାଈ ଗୋରୁ ଯେଉଁଠି ଝାଡ଼ା ବସୁଛନ୍ତି ସେଇଠୁ ପାଣି ପିଉଛୁ ଡାଇରିଆ ଝାଡ଼ା ବାନ୍ତି ରୋଗରେ ଆମେ ପୀଡ଼ିତ ହେଉଛୁ କାରଣ ପାଣି ପାଣି ଆମକୁ ଦିଆଯାଉ ଯେଉଁ ନେତା ଆସିଲେ ପାଣି ଦେବ ପାଣିର ସମ୍ବାଦ କିଛି ନାହିଁ ଦୁଇ ତିନି ବର୍ଷ ହେଲା ପାଣି ଦେଉନାହିଁ କେନାଲ ପାଣି ତେଣୁ ଆମର ବେଶୀ ଅସୁବିଧା ରହୁଛି ପାଣିଟା ଆମେ ଏଠି ମାନେ ଦୟା ନଦୀରୁ ଲୋକ ଯାଇକି 2 କିଲୋମିଟର ରାସ୍ତା ହବ ଗୋଟେ ଗହୀର ତାକୁ ପଡ଼ି ଉଠିକିରି ଆଣୁଛନ୍ତି ମାଇପି ଲୋକମାନେ ତେଣୁ ଆମେ ଆଉ ପାଣିର ଯେତେ ସମସ୍ୟା ଯାହାକୁ ଜଣେଇଲେ ବି କେହି ମାନେ ଏହାର ସୁଧାରିବା କାମ କିଛି କରୁନାହାନ୍ତି ଗୋଟିଏ ପୋଖରୀରେ ଗାଁ ଯାକ ଲୋକଙ୍କର ଗାଈ ଗୋରୁ ମଣିଷ ସମସ୍ତେ ସେଥିରେ ଗାଧେଇବେ ସେହି ପାଣିକି ଆଣିକି ସିଝେଇକିରି ପିଇବେ ରୋଷେଇ କରିବା ପାଇଁ 3 କିଲୋମିଟର ଦୂରକୁ ଯିବେ ନଦୀରୁ ପାଣି ଆଣିବା ପାଇଁ ନଦୀ ବନ୍ଧ 60-70 ମିଟର ଉଚ୍ଚ ଗୋଟେ ଲୋକ ଯଦି ଖସିବ ତାହେଲେ ସେ ଲୋକ ମରିବା ସହିତ ସମାନ ଆଉ ବଞ୍ଚିବାର ପ୍ରଶ୍ନ ଉଠୁନି ଗାଁ ଲୋକେ ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କୌଣସି ପ୍ରତିକାର କରାଯାଇ ନାହିଁ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଅନ୍ୟପଟେ କଣାସ ବିଡିଓ କହିଛନ୍ତି ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ବାରମ୍ବାର ଦାବି କରୁଛୁ କାତପଡ଼ା ନୀଳକଣ୍ଠଠାରେ ଏକ ଉଚ୍ଚମାନ ପମ୍ପ ହାଉସ୍ କରାଯାଇ ଏ ପଞ୍ଚାୟତକୁ ପାଣି ଯୋଗାଇ ଦିଆଗଲେ ଏ ପଞ୍ଚାୟତର ସମସ୍ତ ଜନସାଧାରଣ ପାଣି ପାଇପାରିବେ ଏହା ବାରମ୍ବାର ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କରୁନାହାନ୍ତି ଆକ୍ଚୁଆଲ୍ ଫିଲ୍ଡର ଷ୍ଟାଟସ୍ କ'ଣ ତାଙ୍କୁ ଅଲରେଡି ଏନକ୍ୱାରି କରିବାକୁ ପଠାଇ ଦେଇଛି ସେ ମୋତେ 3 ଦିନ ଭିତରେ ରିପୋର୍ଟ ଦେବାକୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ସେ କାଲି ସୁଦ୍ଧା ମୋତେ ରିପୋର୍ଟ ପ୍ରଦାନ କରିବେ କ'ଣ ସ୍ଥିତି ପାଣି କାହିଁକି ତା ଏବେ ଏବେ ଏ ମାସରେ ଶୁଖିଗଲା ବା କାହିଁକି ମିଳୁନାହିଁ ସେ ଡିଟେଲ୍ ତଦନ୍ତ କରିଦେଲେ ଆମେ ପାଣି ଟ୍ୟାଙ୍କର ଯଦି ଅସୁବିଧା ଲୋକରେ ଥାଆନ୍ତି ତାହେଲେ ପାଣି ଟ୍ୟାଙ୍କର ଦ୍ୱାରା ଆମେ ତାଙ୍କୁ ପାଣି ଯୋଗାଇ ଦେବୁ କଣାସ ବ୍ଲକରେ କେବଳ ଗାଉପଡ଼ା ନୁହେଁ ବ୍ଲକର ଅଧିକାଂଶ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଲାଗି ରହିଛି ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ ନ୍ୟୁଜ୍ 18 ଓଡ଼ିଆ